नमस्कार ओडिशा प्राइम बुलेटिन को स्वागत करुच्छे मु बापी ओडिशा प्राइम बुलेटिन रे दिन तमाम र गुरुत्वपूर्ण खबर रहिछ आ से सब तमाम खबर पर आलोचना करबा किंतु नजर पके नबा प्रथमे बड़ खबर पर सहस एकर धान चाष जमी चरी गले चकड़ा पक पाचिला धान खाई सफा कर दिले उजुड़ा खेत को देखी मुंडे वर्तमान हाथ दे बसिले केन्द्रापड़ा डेरा विश्र चाषी चकड़ा पक लगवापर अमल होगा फसल एवं मटी मिसले तेब अनुधान चाषी को क्षतिपूरण दिज्वी जिला कृषि अधिकारी देखते रिपोर्ट ପୁଣି ଚାଷୀ ମୁଣ୍ଡରେ ଚଡ଼କ ଆଉ ଦିନ କେଇଟାରେ ଅମଳ ହୋଇଥାନ୍ତା ଧାନ ଧାନ ଖଳାରେ ଗଦା ମାଡ଼ି ପାଇଁ କ୍ଷେତରୁ ଫସଲ କାଟି ନେଇଥାନ୍ତା କେନ୍ଦ୍ରାପଡ଼ା ଡେରା ବିଶ୍ର ଚାଷୀ ହେଲେ ଠିକ୍ ସମୟକୁ ଚରିଗଲେ ଚକଡ଼ା ଶହ ଶହ ଏକର ଧାନ ଫସଲ ଏବେ ଚକଡ଼ା ପୋକର ଆରେ ପାଚିଲା ଧାନ କେଣ୍ଡା ମାତ୍ର କେଇ ଘଣ୍ଟା ଭିତରେ ଖାଇ ସଫା କରିଦେଇଛନ୍ତି ଏହି ପୋକ ଏବେ ପାଚିଲା ଧାନ ପାଲଟି ଯାଇଛି ମୁଠା ମୁଠା ଅଗାଡ଼ି ବାତ୍ୟା ବୁଲବୁଲ କବଳରୁ ରକ୍ଷା ପାଇଯାଇଥିବା ଧାନ ଫସଲକୁ ଦେଖି ମନ ବୁଝେଇ ଦେଇଥିବା ଚାଷୀ ଏବେ ଆଖିରେ ଆଖିରେ ଲୁହ ଏକର ପିଛା ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଧାନ ଫଳେଇଥିବା ଚାଷୀ ଏବେ ନିଜ ଭାଗ୍ୟକୁ ନିନ୍ଦୁଛି ଆଜ୍ଞା ଆମେ ଚାଷ କରିକି ଆଜ୍ଞା ଜୀବନଯାପନ କରୁ ଆଜ୍ଞା ଆଜ୍ଞା ଠିକ୍ ଫୁଲ ଉଡ଼େଇଲା ଟାଇମ୍ରେ ଆଜ୍ଞା ବୁଲବୁଲ ଆସିକି ସବୁ ପାଣି ମାଡ଼ିକି ସବୁ ନଷ୍ଟ ହୋଇଯାଇଛି ଆଜ୍ଞା ଆଉ ସେଇଥିରେ ଆମର ପରିବାର ଆଜ୍ଞା ସଂସାର ଆମେ ଚଳୁ ସେଥିରେ ଆଜ୍ଞା ଆଉ କୌଣସି ସରକାରୀ ଲୋକ କୌଣସି ବାବଦରେ ଆସିକି ଆହା କାହା କହିବା ପାଇଁ କେହି ନାହାନ୍ତି ଆଉ ଗରିବ ଲୋକ ଯାହା ଯେମିତି ଆମେ ଆଜ୍ଞା ଚଳୁଛୁ ଆଉ କେମିତି କ'ଣ କରୁ ଆଜ୍ଞା ଆମ ମୁଣ୍ଡରେ ବଜ୍ର ପଇଲା ଭଳିଆ ମୁଣ୍ଡରେ ହାତ ଦେଇକି ଆଜ୍ଞା ଆମେ ବସିଛୁ ଆଉ କାହାକୁ ଗୋଡ଼ ହାତ କିଛି ଆଜ୍ଞା ଚାଲୁନାହିଁ ଆମେ ଆଜ୍ଞା କ'ଣ କରିବୁ କେମିତି କ'ଣ ବଞ୍ଚିବୁ ଲୋନ୍ ବି କରିଥିଲୁ ସୋସାଇଟି କୋଅପରେଟିଭ ବ୍ୟାଙ୍କରୁ ସିଏ ବି ଆସିକି ଜୁଲମ କରୁଛି ଆଜ୍ଞା ଦିଅନ୍ତୁ ଡିସେମ୍ବର ମାସ ହେଲା ଆଜ୍ଞା ଦିଅନ୍ତୁ ଆମେ କେଉଁଠୁ ଆଣିଦେବୁ ଦରକାର ବୋଲେ ବିଷ ଫିଷ ଖାଇ କେଉଁଠୁ ମରିବୁ ରହିବୁ ଆଉ ଆଜ୍ଞା କ'ଣ କରିବୁ ଆମେ ଆଜ୍ଞା ଏ ଧାନ ଚାଷ କରିଥିଲୁ ବହୁତ ଧାନ ଭଲ ହୋଇଥିଲା ଏ ଯେଉଁ ବୁଲବୁଲ ଆସିଲା ଆଉ ଏ ଧାନ ଶୋଇବା ପରେ ଯେଉଁ ପଟା ଭଳିଆ ଲାଗିଗଲା ହେଲା ପରେ ଯେଉଁ ପାଣି ଆଣ୍ଠେ ତା ଉପରେ ଚଢ଼ିଗଲା ତାପରେ ଏବେ ଦେଖିଲାକୁ ଦୁଇ ଦିନ ପରେ ଭଲ ଥିଲା ଏବେ ଆସି ଦେଖିଲା ଚକଡ଼ା ପୋକ ଲାଗିଲା ଯେଉଁ ପୋକ ଲାଗିଛି ପୋକ ବି ଯାହାକି କହନ୍ତି ଯେ ପତ୍ରିଆ ବଡ଼ ଟାଇପ୍ର ପୋକ ବୁଢ଼ଟା ପୋକ ତାକୁ ସବୁ ଖାଇଲେ ସବୁ ଆଜ୍ଞା ଏଇଆ ସେ ଆମେ ନଷ୍ଟ ହେଲୁ ସାରେ ଆଉ ଆମର ଯେଉଁ ଯାହା ଯେଉଁଠୁ କର୍ଜ କରି ଆଣିଥିଲୁ ମଳା ସମିତି ଯେଉଁ ଆମର ଗ୍ରାମ ବ୍ୟାଙ୍କରୁ ସବୁ ଲୋନ୍ ଆଣିଥିଲୁ ତାକୁ ସୁଝି ପାରିବୁନୁ ଆଉ ପିଲା ଛୁଆ ଯେତେବେଳେ ସୁଝି ନପାରି ଗଭର୍ଣ୍ଣମେଣ୍ଟ ଆସି ଆମେ ତଦନ୍ତ କରିବେ ବ୍ୟାଙ୍କରେ ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବା ଛାଡ଼ୁ କିଛି ଉପାୟ ନାହିଁ ତ ଆମର ଆଉ ତ ଧାନ ସମସ୍ୟା ତ ସମସ୍ତେ ଆପଣମାନେ ଆସିଛନ୍ତି ଦେଖୁଛନ୍ତି ଆଉ ଧାନ ସମସ୍ତେ ତ ଏଇଭଳିଆ ଆମର ଆର ବର୍ଷ ସେଇଭଳିଆ ଫାଇନାଲ୍ ହେଲା ଧାନ ସଗଲା ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ପାଇଲୁନୁ ପାଠଶାଠ ପଡ଼ି ବେକାର ହେଇକି ଚାଷକୁ ଆପଣାଇଥିଲୁ ବପାଦା ଚୌଦପୁର ସେ ଚାଷ କରୁଥିଲେ ଆମେ ବି ସେ ଚାଷକୁ ଆପଣାଇଲା ପରେ ଏ ବର୍ଷ ବୁଲବୁଲ ଆସିକି ଧାନ ଠିକ୍ ଆମର ଆହାର ଖାଇବା ଟାଇମ୍ରେ ଧାନ ସବୁ ଯାକ ପବନ ପାରିଦେଲା ପାରିଲା ପରେ ବର୍ତ୍ତମାନ ଚକଡ଼ା ପୋକ ଯେଉଁ ପୋକ ଧାନ ଆଉ ଟୋଟାଲ କିଆରି ଯେମିତି ଜଳିଲା ପରେ ଆପଣ ଦେଖନ୍ତୁ ଏ ଧାନର ଅବସ୍ଥା କ'ଣ ୟାକୁ ଧାନ ଆମେ କେମିତି ଅମଳ କରି ଦେଖନ୍ତୁ ଏ ଟୋଟାଲ ମାନେ ସବୁ ଅଗାଡ଼ି ଅଗାଡ଼ି ପରେ ଅଗାଡ଼ି ଯାହା ହେଲା କିଛି ନାହିଁ ଯାହା ଧାନ ଅମଳ ହୋଇଥାନ୍ତା ଏ ଯେଉଁ ଚକଡ଼ା ପୋକ ଟୋଟାଲ ଆମର ଖାଇକି ଟୋଟାଲ ନଷ୍ଟ କରିସାରି ହଜାର ହଜାର ଏକର ଜମି ଏପଟେ ସବୁ ନଷ୍ଟ କରିସାରିଲେଣି ତେବେ ଚାଷ କରିବା ପାଇଁ ବିଭିନ୍ନ ସ୍ଥାନରୁ ଋଣ କରିଥିଲା ଚାଷୀ ଚାଷ ବିହନ ମୂଲ ମଜୁରୀ ବାବଦକୁ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଥିଲା କିନ୍ତୁ ଚକଡ଼ା ପୋକ ପ୍ରଭାବରେ ପ୍ରଭାବିତ ହେବା ପରେ ଏବେ ଅମଳ ସମ୍ପୂର୍ଣ୍ଣ ଶୂନ କହିଲେ ଭୁଲ ହେବନି ଆମର କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମ ତହସିଲଦାର ସାର୍ ଛଅଟି ଟିମ୍ କରିଛନ୍ତି ସେଥିରେ ଆମର ଗ୍ରାମ୍ୟ କୃଷି କର୍ମଚାରୀ ଗ୍ରାମ୍ୟ ଉଦ୍ୟାନ କର୍ମଚାରୀ RI ମାନେ ଅଛନ୍ତି ଛଅଟି ଗ୍ରୁପ୍ ହେଇଛି ଆମର 182 ଗାଁଟାକୁ ସର୍ଭେ ହେବ 24 GP ଏବଂ 182 ଗାଁକୁ ସର୍ଭେ ହେବ ତାପରେ ସେମାନେ ଆକ୍ଚୁଆଲି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ତହସିଲଦାର କରିବେ ଧାନ ଚାଷ ଆମର 11,000 ହେକ୍ଟର ହେଇଛି ଧାନ ଚାଷ ରୋଗ ପୋକ ସର୍ବେକ୍ଷଣ ଆମର କରାଯାଉଛି ସୋମବାର ଠୁ ଗୁରୁବାର ପର୍ଯ୍ୟନ୍ତ ଆଜି ବି ଆମେ ସର୍ବେକ୍ଷଣ କରିକି ଆଇଛୁ ଆମର ପ୍ଲାଣ୍ଟ ପ୍ରୋଟେକ୍ସନ ଅଫିସର ସହିତ ଭୋଗରୋଗ ବିଶେଷ ନାହାନ୍ତି ଆଉ ଖାଲି ଆମେ ଗୋଟେ କ'ଣ ଶୁଣିଲୁ ଯେ ରଘୁଦେବପୁରରୁ ଗୋଟେ କମ୍ପ୍ଲେନ୍ ଆସିଛି ଚକଡ଼ା ଲାଗିଲା ଭଳିଆ ମୁଁ ସେ VAW କହିଛି ଇମିଡ଼ିଏଟଲି ଆଜି ପ୍ରୋସିଡ଼୍ କରିଯିବା ପାଇଁ ସେଠିକି VAW କୃଷକ ସାଥୀ ଯାଇ ଦେଖିବେ ଯଦି ତାଙ୍କୁ କହିଛି ନାଳି କାଟିବା ପାଇଁ ଜମିରୁ ଯଦି ପାଣି ଥିବ ନାଳି କାଟିଦେବେ ଆଉ ରେକମେଣ୍ଡ ଡୋଜ୍ରେ ପେଷ୍ଟିସାଇଡ୍ ଦେବା ପାଇଁ ତାଙ୍କୁ କୁହାହେଇଛି ଚାଷୀଙ୍କୁ କହିବେ ସେ 50% ପେଷ୍ଟିସାଇଡ଼୍ରେ ଆମଠୁ ପରମିଟ୍ ନେଇକି ଔଷଧ କିଣି ପକାଇବେ ତେବେ ଏଥିପ୍ରତି ଯଦି ପ୍ରଶାସନ ନ ଶୁଣନ୍ତି ତେବେ ଚାଷୀମାନେ ଆଗକୁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ସହ ବନମାଳୀ ଦାସଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା
ପଲିଥିନ ତଳେ କଟୁଛି ଜୀବନ। ଯାଜପୁର ଜିଲ୍ଲା ଚାରୋଟି ନିରୀହ ଜୀବନ ହନ୍ତସନ୍ତରେ ଜୀବନଯାପନ ବିତାଇଥାନ୍ତି। ଏହି ଧର୍ମଶାଳା ବ୍ଲକ ଅନ୍ତର୍ଗତ ରଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆ ଗାଁରେ ଏହି ଗାଁରେ 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘର। ବାପା କେବେଠାରୁ ଆଖି ବୁଝିଦେଲେଣି। 90 ବର୍ଷର ରୋଗିଣା ମା ରାଜୀବ ବିବାହିତ, ତେବେ ସ୍ତ୍ରୀ ରୋଗିଣା ମା ଏବଂ ଏକମାତ୍ର ପୁତ୍ରକୁ ଧରି ଆଜିକୁ 3 ବର୍ଷ ହେବ ଏହି ପଲିଥିନ ତଳେ ରହିଆସୁଛନ୍ତି ରାଜୀବ। ଧର୍ମଶାଳା ବ୍ଲକର ମାତ୍ର 500 ମିଟର ଦୂରରେ ଏହି ଗାଁ, କାହାର ନଜର ପଡ଼ୁନି ଏହି ଗରିବ ରାଜୀବ ରାଉତଙ୍କ ଉପରେ, ନା ପ୍ରଶାସନର, ନା ଖୋଦ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କର। ସରପଞ୍ଚକୁ ଏ ବିଷୟରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବାରୁ ଖୋଦ ସରପଞ୍ଚ ମହୋଦୟ କହିଛନ୍ତି କି ଆମେ ସରକାରଙ୍କୁ ଏ ବିଷୟରେ ଜଣାଇଛୁ। ଛୋଟ ଛୋଟ କୋମଳମତି ପିଲାମାନେ ବିଦ୍ୟାଳୟକୁ ଆସିଥାନ୍ତି ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ହେଲେ। ବିଦ୍ୟାଳୟ ପରିସର ମଧ୍ୟକୁ ପ୍ରବେଶ କଲାପରେ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳୁଛି ମଦ ବୋତଲ ସାଙ୍ଗକୁ ସିଗାରେଟ୍ ଖୋଳ। ଆଉ ଏସବୁକୁ ଦେଖିସାରିବା ପରେ ସାଧାରଣ କୋମଳମତି ଶିଶୁଟି ଉପରେ କି ପ୍ରଭାବ ପଡ଼ିବ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓରିଗାଁ ବାଲିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ଆବର୍ଜନାଠାରୁ ବି ଅଧିକ ମଦ ବୋତଲ ପଡ଼ିରହିଛି ବିଦ୍ୟାଳୟ ପରିସରରେ। ଦେଖନ୍ତୁ ରିପୋର୍ଟରୁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓରିଙ୍ଗା ବାଲିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟ ପରିସରରେ ଆବର୍ଜନାଠାରୁ ମଦ ବୋତଲର ସଂଖ୍ୟା ଅଧିକ। କେବଳ ମଦ ବୋତଲ ନୁହେଁ, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ସାଙ୍ଗକୁ ବୋତଲ ଏବଂ ସିଗାରେଟ୍ ଖୋଳ ମଧ୍ୟ ପଡ଼ିଯାଇଛି। ଆଉ ଏସବୁକୁ ଦେଖିଲେ ଲାଗୁଛି ଏହା କୌଣସି ବିଦ୍ୟାଳୟର ଦୃଶ୍ୟ ନୁହେଁ, ବରଂ ଏହା ଯେଉଁ ନାଇଟ୍ ବାର୍ର ଦୃଶ୍ୟ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାତି ପାହିଲେ ଶହ ଶହ ଛାତ୍ରଛାତ୍ରୀ ଏଠାକୁ ପାଠ ପଢ଼ିବାକୁ ଆସୁଛନ୍ତି। ଆଉ ଏସବୁକୁ ଦେଖିସାରିବା ପରେ ସେମାନଙ୍କ ମନରେ କି ଭାବନା ସୃଷ୍ଟି ହେବ ତାହା ଏଠାରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଏବେ ଜାଣିବାକୁ ପାଇଲି ଗୋଟେ ଭିଜୁଆଲରୁ ଯେ ଆମର ଓରିଙ୍ଗା ବାଲିସାହିର ସ୍କୁଲରେ ଅନୈତିକ କାର୍ଯ୍ୟ ଚାଲିଛି। ଆମର ଅସାମାଜିକ ଯୁବକମାନଙ୍କର ଆଡ୍ରାସ୍ଥଳୀ ପାଲଟିଛି, ତା ଭିତରୁ ଅନେକ ଆପତ୍ତିଜନକ ଜିନିଷ ମିଳିଛି, ମଦ ବୋତଲ ମଧ୍ୟ ଗୁଡ଼ାଏ ମିଳିଛି। ତେଣୁ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଦୃଢ଼ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ। ଯେଉଁ ବ୍ୟକ୍ତିମାନେ ଏଭଳିଆ କାର୍ଯ୍ୟ ଆମର ଗୋଟେ ଶିକ୍ଷା ମନ୍ଦିରରେ କରୁଛନ୍ତି, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ା ହୁଏ, ପିଲାମାନଙ୍କ ଭବିଷ୍ୟତ ତିଆରି ହୁଏ, ସେଇଭଳିଆ ଜାଗାରେ ଏଇଭଳି କାର୍ଯ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ଯେପରି ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଭଳି ଆଉ ଭବିଷ୍ୟତରେ ଏଭଳି କୌଣସି ବିଦ୍ୟାଳୟରେ ଏ କୁକର୍ମ ହେବ ନାହିଁ। ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଏହାର କୁପ୍ରଭାବ ପଡ଼ିବ ଏଥିରେ ସନ୍ଦେହ ନାହିଁ। ଖାଲି ପିଲାମାନଙ୍କ ଉପରେ ନୁହେଁ, ଗୋଟେ କଥା ହେଉଛି ବ୍ୟକ୍ତି ସ୍କୁଲଟା ହେଉଛି ଗୋଟେ ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନାରେ ଯଦି ଏଭଳିଆ ଅସାମାଜିକ କାର୍ଯ୍ୟ ସବୁ ଘଟେ, ନିଶ୍ଚିତ ଭାବରେ ସ୍କୁଲ ଉପରେ ପ୍ରଭାବ ପଡ଼ିବ, ପିଲା ଉପରେ ପ୍ରଭାବ ପଡ଼ିବ, ଏବଂ ତା ସାଙ୍ଗେ ସାଙ୍ଗେ ଶିକ୍ଷକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଶିକ୍ଷକମାନଙ୍କୁ ପ୍ରଭାବ ପଡ଼ିବ ମାନେ ଶିକ୍ଷକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ତ ରହୁଛନ୍ତି, କାହିଁକିନା ସରକାରଙ୍କର ଯେଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ଆଉ ଅନ୍ୟାନ୍ୟ ସମାଜର ବିଭିନ୍ନ ବ୍ୟକ୍ତିମାନଙ୍କର ଯେଭଳି ଭାବରେ ପ୍ରଭାବ ଚାଲିଛି ବିଭିନ୍ନ ଅନୁଷ୍ଠାନ ଉପରେ, ତେଣୁ ଶିକ୍ଷକମାନେ ଡରିକିରି କିଛି କହୁନଥିବେ, ଜାଣୁଥିବେ କିନ୍ତୁ ଡରିକିରି କିଛି କହୁନଥିବେ, ତେଣୁ ଏଇଟା କସ୍ମିକାଳେ ସ୍ମରଣୀୟ ନୁହେଁ। ମୁଁ ଘୋର ନିନ୍ଦା କରୁଛି। ପ୍ରଶାସନକୁ କ'ଣ କହିବେ, ସରକାରଙ୍କୁ କ'ଣ କହିବେ ବାବଦରେ? ସରକାର ଏ ବାବଦରେ ସଜାଗ ହେବା ଉଚିତ, ସାମାଜିକ ଅନୁଷ୍ଠାନମାନେ ସଜାଗ ହେବା ଉଚିତ, ବିଶେଷ କରି ଗ୍ରାମବାସୀମାନେ ମଧ୍ୟ ସଜାଗ ହେବା ଉଚିତ, ଏଇ ସେମାନେ ଏଇ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତେବେ ଏନେଇ ଆମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଭେଟିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ସାମାଜିକ ବ୍ୟକ୍ତିମାନଙ୍କ ଆଡ୍ରାସ୍ଥଳୀ ପାଲଟିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓରିଙ୍ଗା ବାଲିସାହି। ବହୁତ ଅଭିଯୋଗ ଆସିବା ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ଓରିଙ୍ଗା ବାଲିସାହି ସ୍କୁଲରେ। ଆମେ ସେଠି ଦେଖିବାକୁ ପାଇଲୁ ଯେ ବିଭିନ୍ନ ପ୍ରକାରର ହରେକ ବ୍ରାଣ୍ଡର ମଦ ବୋତଲ, ଖଲି ଚୌପତି, ପାଉଚ୍ ପାଣି ଓ ବଟଲ, ତା ସହିତ ଅଳିଆ ଆବର୍ଜନା କଥା କହିଲେ ବି ନ ସରେ। ଏ ସଂକ୍ରାନ୍ତରେ ଆମ ପ୍ରଧାନ ଶିକ୍ଷକ ଦୁଷ୍ମତ କୁମାର ସାହୁଙ୍କୁ ପଚାରି ବୁଝିଥିଲୁ। ଦୁଷ୍ମତ କୁମାର ସାହୁ ଆମକୁ ପ୍ରତିକ୍ରିୟା ଦେବାକୁ ମନା କଲେ ଓ ଭିଜୁଆଲ କରିବାକୁ ବି ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଏ ଅସାମାଜିକ ବ୍ୟକ୍ତିମାନଙ୍କ ପଛରେ
ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମ କମିଟି ମାନଙ୍କର ହାତ ନାହିଁ ତ? କାମାକ୍ଷା ନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କାମାକ୍ଷା ନଗର ଉପଖଣ୍ଡ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗ୍ରାମରେ ବିଦ୍ୟାଳୟର ମିଶ୍ରଣକୁ ବିରୋଧ କରି ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ଅଟକ ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟଟି 1991 ସ୍ଥାପିତ ହୋଇଥିଲା। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। ସରକାରଙ୍କ ନୂତନ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟରେ ଉପସ୍ଥାନ କମ୍ ଥିବ ସେ ବିଦ୍ୟାଳୟକୁ ନିକଟରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏହି ପରିପ୍ରେକ୍ଷୀରେ ତରାଜଙ୍ଗ ବିଦ୍ୟାଳୟକୁ ନିକଟରେ ଥିବା ମକୁଆଟେଣୀ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀମାନଙ୍କୁ ଏକ ବୈଠକ ଡାକିଥିଲେ, କିନ୍ତୁ ତରାଜଙ୍ଗ ଗ୍ରାମବାସୀ ଏହାକୁ ବୈଠକକୁ ମକୁଆଟେଣୀ ବିଦ୍ୟାଳୟରେ ହେବା ସୂଚନା ପାଇଁ ବିରୋଧ କରିବା ସହିତ ସାମୂହିକ ବର୍ଜନ କରିଛନ୍ତି। ପ୍ରଧାନ ଶିକ୍ଷକ ବୈଠକ ସାରି ଫେରିବା ବେଳେ ତରାଜଙ୍ଗ ଗ୍ରାମବାସୀମାନେ ତାଙ୍କୁ ଏବଂ ସହକର୍ମୀଙ୍କୁ ଅଟକ ରଖି ବିଦ୍ୟାଳୟ ମିଶ୍ରଣକୁ ବନ୍ଦ କରାଇବା ପାଇଁ ଏବଂ ଉଚ୍ଚ ଅଧିକାରୀଙ୍କ ସହିତ କଥା ହେବା ପାଇଁ କହିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ବିଶ୍ୱେଶ୍ୱର ମିଶ୍ର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହା କରାଯାଇଛି ବୋଲି କହିଛନ୍ତି, କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିଲେ। ତେବେ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଆମର ଆଜି ସରକାରଙ୍କର ଗାଇଡ଼ଲାଇନ୍ ତଥା ବିଓଙ୍କ ଚିଠି ଅନୁସାରେ ତାଙ୍କର କୋର୍ଟ ଅର୍ଡ଼ର ଅନୁସାରେ 8 ତାରିଖ ଦିନ ଆମର ସବୁ ଛାତ୍ର ଅଭିଭାବକମାନଙ୍କୁ ପିଟିଏ ପାଇଁ ପିଟିଏ ଗଠନ ହେବ ଏବଂ ପିଟିଏର ସଭ୍ୟସଭ୍ୟାଙ୍କୁ ନିର୍ଣ୍ଣୟ କରିବା ପାଇଁ ଚୟନ କରିବା ପାଇଁ 8 ତାରିଖରୁ ଛାତ୍ର ଅଭିଭାବକମାନଙ୍କୁ ନୋଟିସ୍ ଦିଆହୋଇଥିଲା। ତାଙ୍କର ଚିରକୁଟ ଆମ ପାଖରେ ଯାଇକି ପହଞ୍ଚିଲା। ଆଜି 15 ତାରିଖ 7 ଦିନିଆ ନୋଟିସ୍ ପରେ ଆଜି 15 ତାରିଖ ଯେ ମିଟିଂ ହେବା କଥା, ଯେହେତୁ 5 ଖଣ୍ଡ ଗାଁର ପିଲା ସେ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ତେଣୁ ସବୁ ଯେଉଁ ଜାଗାରେ ମିଟିଂର ଆୟୋଜନ କରାହେଇଛି ସେ ଜାଗାରେ ସବୁ ଅଭିଭାବକମାନେ ଆସି ପହଞ୍ଚି ଯାଇଥିଲେ। ପାଖାପାଖି 60-62 ଜଣ ଅଭିଭାବକ ଥିଲେ। ସେଠୁ ଏଇ ଗାଁ ତରାଜଙ୍ଗ ଗାଁର ଯେଉଁ ଅଭିଭାବକମାନେ ଯାଇଥିଲେ ଆମେ ତାଙ୍କୁ ସମ୍ମାନ ସହିତ ଡାକିଲୁ ଯେ ଆପଣ ଆସନ୍ତୁ ଏଠି ମିଟିଂ କରିବା। ସେ କହିଲେ ଆମେ ଏଠିକି ଏଇଠି ମିଟିଂ ହେବ, ଆମେ ସେପଟକୁ ଯିବୁ ନାହିଁ। ଯଦି ଯିବେ ନାହିଁ ମନା କଲେ। ଥରକୁ 3 ଥର ବିଓଙ୍କ ତରଫରୁ ଆସିଥିବା ଆମର CRC ମହୋଦୟ ସିଏ ମଧ୍ୟ ରିକ୍ୱେଷ୍ଟ କଲେ। ମୁଁ ସ୍କୁଲର ଚେୟାରମ୍ୟାନ୍ ଥିଲା ସମୟରେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା, ଗାଇଡ଼ଲାଇନ୍ରେ ସ୍କୁଲ ମିଶ୍ରଣ ହେବ, କିନ୍ତୁ ଆମର କୌଣସି ସହମତି ନଥିଲା ଏବଂ ଆମକୁ ହେଡ଼ମାଷ୍ଟର ଚଞ୍ଚକତା କରି ଆମ ବିରୋଧରେ ଗଭର୍ଣ୍ଣମେଣ୍ଟକୁ ପଠାଇଦେଲେ ରେଜୁଲେସନ୍ କପି, ଯାହାକି ଆମ ଅଜ୍ଞାତରେ। ଏବଂ ବର୍ତ୍ତମାନ ଆମେ ଯେହେତୁ ବହୁ ପୁରୁଣା ସ୍କୁଲ, ଆମ ସ୍କୁଲଟି ବହୁତ ପୁରୁଣା ସ୍କୁଲ, 1911 ସ୍ଥାପିତ, ତେଣୁ ଆମେ ଚାହୁଁଛୁ ଆମ ସ୍କୁଲ ଯେମିତି ଥିଲା ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ ହିସାବରେ ସେମିତି ରହୁ। ବାଲେଶ୍ୱର ଜିଲ୍ଲାର ସୁର ପୌରପାଳିକାର କ୍ଷୀରକୋଣୀ ଗ୍ରାମର 17 ନମ୍ବର, 18 ନମ୍ବର ଏବଂ 19 ନମ୍ବର ୱାର୍ଡର ଶତାଧିକ ମହିଳାମାନେ ଆଜି ସୁର ତହସିଲ ଅଫିସରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୁଲବୁଲ ବାତ୍ୟା ପରେ କ୍ଷୀରକୋଣୀ ଗ୍ରାମରେ ଚାଷ ଜମିରେ ପାଣି ଜମିବା ଫଳରେ ଜମି ଫସଲ କ୍ଷତି ହୋଇଛି ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ଏହି ସମୟରେ ଗ୍ରାମର ଅନିରୁଦ୍ଧ ମହାନ୍ତି, ଆଲୋକ ମହାନ୍ତି, ଜେମା ମହାଳିକ, ସସ୍ମିତା ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଏ ଯେଉଁ ବୁଲବୁଲ ଗଲା, ଆମର କିଛି ଜମି ଚାଷରେ ପାଣି ମାରିଯାଇଛି, ଆମ ପାଚିଲା ଧାନ ସବୁ ନଷ୍ଟ ହୋଇଯାଇଛି। ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ଆକାରରେ ମାଗୁଛୁ ଯେ ଆମର କଷ୍ଟ ଆଉ ପରିଶ୍ରମକୁ କିଛି ମିଳୁ। ଆମେ ଏଇ ତହସିଲରେ ଆସି ଅନଶନ କରୁଛୁ, ଆଉ ମାଲିକମାନଙ୍କୁ ପାଖରୁ କିଛି ମାନେ ତାଙ୍କର ହକ୍ ପାଇବା ପାଇଁ ଆମେ କିଛି ଦାବି କରୁଛୁ। ଏଇ ଯେଉଁ ବୁଲବୁଲ ବାତ୍ୟା ଆସିଲା, ସେଥିରେ ଆମର ପାଚିଲା ଧାନ ନଷ୍ଟ ହୋଇଛି, ଧାନ ଉପରେ ପାଣି ଚାଲୁଛି। ଆମେ ସରକାର ଆମ କଥା କିଛି ବୁଝୁନାହିଁ, ମାଲିକମାନଙ୍କ କଥା ବୁଝୁଛି। ଆମେ ଚାଷୀ କାଟ ବଖରା କରିଛେ, ଯେଉଁ ଚାଷୀମାନେ ଆମେ କିଛି ପାଇପାରୁନି, ସରକାର ଆମକୁ ଦେଉନାହାନ୍ତି। ସେଇଟା ଆମ ଧାନ ହେଇ ଗଜା ହେଇଯାଇଛି, ଆମେ ଆଣିପାରୁନି ପାଚିଲା ଧାନ। ସେଇଟା ସରକାର ଆମର କ'ଣ ନିଷ୍ପତ୍ତି ନେଇକି ଆମ ଦାବି ପୂରଣ ସେ ହେଉଛି ଗ୍ରହଣ କରିକି ଆମକୁ ଆମ ଖର୍ଚ୍ଚ ଆମ ଅଧିକାର ଆମକୁ ଦିଅନ୍ତୁ। ତେଣୁ ଆଜି ଆମ ଗ୍ରାମର କିଛି ଅଧିବାସୀ ଏବଂ ମାଆମାନେ ଆସିଛନ୍ତି ଯେ ମାନ୍ୟବର ତହସିଲଦାର ସ୍ୱରଙ୍କ ପାଖରେ ଦାବି ରଖିବା ପାଇଁ, ଯେ ସମ୍ପ୍ରତି ଯେଉଁ ବୁଲବୁଲ ବାତ୍ୟା ଗଲା ସେ ବାତ୍ୟା ଫଳରେ କ୍ଷୀରକୁଣୀ ମୌଜାର ସମସ୍ତ ଧାନ ଜମି କ୍ଷେତମାନଙ୍କରେ ଜଳମଗ୍ନ ହୋଇକି ପବନ ଦ୍ୱାରା ମଧ୍ୟ ସବୁ ଧାନ ଗଛ ଜଳମଗ୍ନରେ ବୁଡ଼ି ରହିଛି, ମଧ୍ୟ ସେ ପାଣି କମୁନାହିଁ, ଗଜା ହୋଇ ଧାନଗୁଡ଼ିକ ନଷ୍ଟ ହୋଇଛି। କିନ୍ତୁ ପ୍ରକୃତ ମାଲିକ ଚାଷ ବର୍ତ୍ତମାନ ଆଜିକାଲି କରୁନାହାନ୍ତି, ଚାଷ କରୁଛି କିଏ, ଭାଗ ବଖରା ଭାଗ ଚାଷୀମାନେ ଚାଷ କରୁଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।